ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ 2021ର ପରୀକ୍ଷା ଫଳ। ସୁଦେବ କୁମାର ପୃଷ୍ଟି ହୋଇଛନ୍ତି ଓଡ଼ିଶା ଟପର। ଟପ୍ ଟେନ୍ ଭିତରେ ଅଛନ୍ତି 5 ମହିଳା ଓ 5 ପୁରୁଷ। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୁବବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ସୁଦେବ କୁମାର ପୃଷ୍ଟିଙ୍କ ସହ ଅନେକ ପରୀକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସେବା ମନୋଭାବ ରଖି ସମାଜ ଓ ମାନବତାର କଲ୍ୟାଣ ପାଇଁ କାମ କରିବେ ବୋଲି ମୋର ବିଶ୍ୱାସ। ଏହାସହ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 164 ମହିଳାଙ୍କ ସହ ମୋଟ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ, ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ବୈଶାଖୀ ଲେଙ୍କା। ପଞ୍ଚମ ସ୍ଥାନ ହାସଲ କରିଛନ୍ତି ଶ୍ୱେତଲିନା ମାହାନା। ଷଷ୍ଠ ସ୍ଥାନରେ ଅଛନ୍ତି ଅଗ୍ନିଜା ଶିବଦତ୍ତା। ସପ୍ତମରେ ସନ୍ତୋଷ କୁମାର ପାତ୍ର। ଅଷ୍ଟମରେ ମୀମାଂସା ସାହୁ। ନବମରେ ବିନ୍ଦୁ ବଳୟ ରାଉତରାୟ ଏବଂ ଦଶମରେ ସୌମ୍ୟରଞ୍ଜନ ମହାପାତ୍ର ଅଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021 ନିମନ୍ତେ ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 18 ତାରିଖ ମଧ୍ୟରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ଚଳିତ ଜୁଲାଇ 15ରୁ 25 ତାରିଖ ପର୍ଯ୍ୟନ୍ତ ପର୍ସନାଲିଟି ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀମାନେ opsc.government.in କୁ ଯାଇ ସେମାନଙ୍କ ରିଜଲ୍ଟ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ଆସୋସିଏଟ୍ ସ୍ପନ୍ସର ବିମଲ କୋହ ଭାଷା କେଶରୀ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।